জাতীয় ধান গোষণা অনুষ্ঠান কটক এনাভাভাই বার্তা মু মু্র সেনারবতী এবং মু গায়ত্রী সিনহা চাষি ভাই ও ভৌণী মানুষ স্বাগত জনাওছি আসন্তু আজ আলোচনা করা তলিঘরারে লাগুত রোগপোকর নিয়ন্ত্রণ এবং ঘাস দমন বিষয় বুড়া ধান করাষি ভাই মানে ঢিপ এবং খালুয়া জমি ধান বুড়ি সারিলে ଘାସ ନିୟନ୍ତ୍ରଣ ପାଇଁ ବିସ୍ ପାଇବାକ୍ ସୋଡ଼ିୟମ୍ ଦଶ ପ୍ରତିଶତ ଏସ୍ସିକୁ ଏକ ପ୍ରତି ଶହେ କୋଡ଼ିଏ ମିଲିଲିଟର ଶହେ ଅଠେଇଶ ଲିଟର ପାଣିରେ ମିଶାଇ ସ୍ପ୍ରେୟର୍ ସାହାଯ୍ୟରେ ଘାସ ଉଠିବା ଆଠରୁ ଦଶ ଦିନରେ ନଥିବା ଘାସ ଦୁଇରୁ ତିନି ପତ୍ର ହୋଇଥିବା ଅବସ୍ଥାରେ ପ୍ରୟୋଗ କରନ୍ତୁ ବୁଣାଧାନ ହୋଇଥିବା ଉଚ୍ଚା ଜମିରେ ଘାସ ମରା ଔଷଧ ପ୍ରୟୋଗ ହୋଇନଥିଲେ ସେଠାରେ ଘାସ ବଛା ଯନ୍ତ୍ର ଯଥା ଫିଙ୍ଗରୱିଡ଼ର୍ କିମ୍ବା ହୁଇଲ୍ ହୋ ବ୍ୟବହାର କରିପାରିବେ ଘାସ ବଛା କାର୍ଯ୍ୟ ସରିବା ପରେ ଏକର ପ୍ରତି ଛବିଶ କିଲୋଗ୍ରାମ୍ ୟୁରିଆ ଶୀର୍ଷ ସାର ଭାବେ ବ୍ୟବହାର କରନ୍ତୁ ଗଭୀର ଏବଂ ସ୍ୱଳ୍ପ ଗଭୀର ଛଟାବୁଣା ଧାନ ଅଞ୍ଚଳରେ ଯେଉଁଠାରେ ଘାସ ମୋ ଔଷଧ ପ୍ରୟୋଗ କରାଯାଇନଥିବ ସେହି ଜମିରେ ସାତରୁ ଦଶ ସେଣ୍ଟିମିଟର ଠିଆ ପାଣି ବାନ୍ଧି ରଖି ବେଉସଣୀ କରନ୍ତୁ ଏହାପରେ ଏକ ଅବିଛା ଅଠର କେଜି ୟୁରିଆ ଶୀର୍ଷସାର ଭାବେ ପ୍ରୟୋଗ କରନ୍ତୁ ବର୍ଷା ଶୀତ ସ୍ୱଳ୍ପ ଖାଲୁଆ ଜମିରେ ସିଧା ଛଟା ବୁଣା କରାଯାଇଥିବା ଜମିରେ ଯଦି କୌଣସି ଘାସ ମରା ଔଷଧ ପ୍ରୟୋଗ କରାଯାଇ ନାହିଁ ତେବେ ବୁଣାଧାନର ବେଉଷଣ କରନ୍ତୁ ଏହାପରେ ଶୀର୍ଷସାର ହିସାବରେ ଛତିଶ କିଲୋଗ୍ରାମ୍ ୟୁରିଆ ବ୍ୟବହାର କରନ୍ତୁ ତଳି ଭି ଭାବେ ବୋକାନୀରକୁ ଦେଖାଦେଲେ ଏକ ଲିଟର ପାଣିରେ ଦେଢ଼ ଗ୍ରାମ୍ କାର୍ବେଣ୍ଡାଇଜିନ୍ ବାର ପ୍ରତିଶତ ସହିତ ମ୍ୟାଙ୍କୋଜେଭ୍ ତେଷଠି ପ୍ରତିଶତ ପଞ୍ଚସ୍ତରୀ ଡବ୍ଲୁ ପି ଭଲ ଭାବେ ମିଶାଇ ସିଞ୍ଚନ କରନ୍ତୁ ସାତରୁ ଦଶ ଦିନ ବ୍ୟବଧାନରେ ପୁଣି ଥରେ ଔଷଧଟିକୁ ପ୍ରୟୋଗ କରନ୍ତୁ କାଣ୍ଡବିନ୍ଧା ପୋକ ଓ ପତ୍ରପଡ଼ା ପୋକର ପ୍ରାଦୁର୍ଭାବ ଥିବା ଅଞ୍ଚଳରେ ଏହାର ଦମନ ପାଇଁ ଏକର ପିଛା ଆଠଶହ ମିଲିଲିଟର ଆଜାଡ଼ିରାକ୍ଟିନ୍ ଶୂନ ଦଶମିକ ପନ୍ଦର ଶତକଡ଼ା ଇସି କିମ୍ବା ଚାରି କ୍ରିଗ୍ରା କ୍ଲୋରାନ ଟ୍ରାନିଲି ଫ୍ଲୋର୍ ଶୂନ ଦଶମିକ ଚାରି ଶତକଡ଼ା ଜିଆର୍ ସମାନ ପରିମାଣର ବାଲି ସହିତ ମିଶାଇ ପ୍ରୟୋଗ କରନ୍ତୁ ପତ୍ର ଚିତା ରୋଗ ଦେଖାଯାଉଥିବା ଅଞ୍ଚଳରେ ଚାଷୀ ଭାଇମାନେ ଏକବ ପିଛା ଦୁଇଶହ ମିଲିଲିଟର ପୋପିକୋନା ଜୋଲ୍ ପଚିଶ ଇସିକୁ ଦୁଇଶହ ଲିଟର ପାଣିରେ ଭଲ ଭାବେ ମିଶାଇ ସିଞ୍ଚନ କରନ୍ତୁ ମାଟି ପରୀକ୍ଷା କରି ମାଟିର ଉର୍ବରତା ଅନୁସାରେ ସାର ପ୍ରୟୋଗ କରିବା ବିଧେୟ ଆନ୍ତର୍ଜାତିକ ଧାନ ଗବେଷଣା ପ୍ରତିଷ୍ଠାନ ତରଫରୁ ସ୍ଥାନ ଭିତ୍ତିକ ଖାଦ୍ୟ ସାର ପରିଚାଳନା ନିୟମ ଆଧାରରେ ବିକଶିତ ହୋଇଥିବା ଧାନ ଫସଲ ପରିଚାଳକ ବା ରାଇସ୍ କ୍ରପ୍ ମ୍ୟାନେଜର୍ ବ୍ୟବହାର କରି ସାର ପ୍ରୟୋଗ କଲେ ଖର୍ଚ୍ଚ କମିବା ସହିତ ଉତ୍ପାଦନ ବଢ଼ିଥାଏ ଆଜି ପାଇଁ ଏତିକି ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ କିଛି ନୂଆ କୃଷି ସୂଚନା ନେଇ ଆମକୁ ବିଦାୟ ଦିଅନ୍ତୁ ଧନ୍ୟବାଦ